ବର୍ଷାଙ୍କୁ ବେଘର କରିବାକୁ ବଡ଼ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ପଛରେ ବର୍ଷାଙ୍କ ଶାଶୁଘର ଲୋକେ। ଶାଶୁଘରୁ ତଡ଼ିଦେବାକୁ କରାଯାଇଛି ଚକ୍ରାନ୍ତ। ଇଏ ହେଉଛି ସେହି ଏଫଆଇଆର ଯେଉଁଠି ବର୍ଷା ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। କହିଛନ୍ତି ଅନୁଭବଙ୍କ ପରିବାର ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି। ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ଅନୁଭବଙ୍କ ପରିବାର। ବେଘର କରିବାକୁ ଚିଠି ଦ୍ୱାରା ଧମକ ଦେବା ସହ ଗାଳି ଗୁଲଜ କରୁଥିବା ଅଭିଯୋଗ ଆଣିଛନ୍ତି ବର୍ଷା। କହିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତାଙ୍କୁ ମିଳୁଥିବା ଧମକପୂର୍ଣ୍ଣ ଚିଠିକୁ ନେଇ ସେ ମାନସିକ ବିଷାଦରେ ଥିବା କହିଛନ୍ତି ବର୍ଷା। ବର୍ଷା ଶାଶୁ ଘରେ ରହି ନ୍ୟାୟିକ ଲଢ଼େଇ ଲଢ଼ିବେ ବୋଲି ବର୍ଷାଙ୍କୁ କହିଛନ୍ତି କୋର୍ଟ। କିନ୍ତୁ ସାଂସଦଙ୍କ ପରିବାର ଆଇନ ଉଲ୍ଲଂଘନ କରି ତାଙ୍କ ପଛରେ ଘର ଛାଡ଼ିବାକୁ ଏଭଳି ଷଡ଼ଯନ୍ତ୍ର ରଚାଯାଇଥିବା ଅଭିଯୋଗ ଆଣିଛନ୍ତି ବର୍ଷା। ଏନେଇ ପୁରୀଘାର ଥାନାରେ ଏତଲା ଦେଇଛନ୍ତି ବର୍ଷା। ବିବାଦରେ ଅନୁଭବଙ୍କ ପରିବାର ଲୋକେ ପ୍ରଚ୍ଛଦ ପଟରେ ରହିଥିବା ବେଳେ ଆଜି ସାମ୍ନାକୁ ଆସିଛନ୍ତି ଅନୁଭବଙ୍କ ମା ମଧୁସ୍ମିତା ମହାନ୍ତି। ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅନୁଭବଙ୍କ ମା। ଅଭିଯୋଗ କରିଛନ୍ତି ଯେ 2-3 ମାସ ହେଲା ବର୍ଷା ଅସ୍ୱାଭାବିକ ସ୍ଥିତି ଉପୁଜାଉଛନ୍ତି। 60 ବର୍ଷ ତଳ ଘରର ମରାମତି ଆବଶ୍ୟକତା ରହିଛି। ଘରେ ଥିବା ସେପ୍ଟିକ୍ ଟ୍ୟାଙ୍କ ମରାମତି ହେବା ଜରୁରୀ। ସେଥିପାଇଁ ଘରର ସମସ୍ତ ସଦସ୍ୟ 10 ଦିନ ପାଇଁ ବାହାରକୁ ଯିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ଷା ଘର ଛାଡ଼ି ଯିବାକୁ ରାଜି ହେଉନାହାନ୍ତି। ସେଥିପାଇଁ ମରାମତି କାର୍ଯ୍ୟରେ ଅସୁବିଧା ହେଉଛି। ବର୍ଷାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ଘର ଖାଲି କରୁନଥିବା କହିଛନ୍ତି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।